आज ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ପ୍ରତିବର୍ଷ ରାସ୍ତାରେ କାଉଡ଼ି ମାନଙ୍କର ଭିଡ଼ ଲାଗି ରହୁଥିଲା। ମାତ୍ର ଚଳିତ ବର୍ଷ ଲାଗିଛି କୋଭିଡ କଟକଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଭୋଗରାଇ ମେଡିକାଲ ଚିଫ ଡକ୍ଟର କମଳାକାନ୍ତଙ୍କ ନେତୃତ୍ୱରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ଏହି ଟିକାକରଣ 2 ଦିନ ଦିଆଯିବ। 27/7/2021 ଆରମ୍ଭ ହୋଇ 28/7/2021 ଶେଷ ହେବ। 18 ରୁ 44 ବୟସ ପ୍ରଥମ ଡୋଜ୍, 45 ରୁ ଅଧିକ ସେକେଣ୍ଡ ଡୋଜ୍ ଟିକାକରଣ ଦିଆଯିବ ଏବଂ ଟିକାକରଣ ସମୟ 8ଟାରୁ ଆରମ୍ଭ ହୋଇ 3ଟାରେ ଶେଷ ହେବ। ସେପଟେ ସଲ୍ଟ ଅନଲାଇନରେ ବେଶୀ ସମୟ ରହୁନଥିବାରୁ ଲୋକେ ଦୁଃଖିତ। ପାଣିପାଗ କେନ୍ଦ୍ରରୁ ସୂଚନା 28 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଯେଉଁ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ପ୍ରଭାବରେ 27 ରୁ 29 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ବାଲେଶ୍ୱର ଜିଲ୍ଲା ସମେତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।